ନମସ୍କାର, ମୁଁ ପ୍ରକାଶ ଆପଣଙ୍କ ପାଇଁ ନେଇକି ଆସିଛି ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ, ସକାଳର ଖବର ଉପରେ ନଜର ପକାଇବା। ଖବର ନମ୍ବର 1, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ବାତ୍ୟା ଅଞ୍ଚଳରେ ମିଳିବ ନୂଆ ପକ୍କା ଘର। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିଲେ ମିଳିବ ନୂଆ ପକ୍କା ଘର। ଏ ନେଇ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ଯେଉଁମାନଙ୍କର କଚ୍ଚା ଘର ଥିଲା, ସେମାନଙ୍କ ଘର ଭାଙ୍ଗି ଯାଇଥିଲେ କିମ୍ବା କ୍ଷତିଗ୍ରସ୍ତ ହୋଇଥିଲେ, ନୂଆ ଘର ଦେବେ ସରକାର। ଏ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ବାତ୍ୟା ଦାନାର ବିଭୀଷିକାରେ ବହୁ ତଳିଆ ଅଞ୍ଚଳରେ ଥିବା ଘର ଓ ଚାଳିଆ କିମ୍ବା ମାଟି ଘର ଭାଙ୍ଗି ଯାଇଛି, ଯାହାଫଳରେ ବାସହରା ହୋଇ ପଡ଼ିଛନ୍ତି ଅନେକ ପରିବାର। ବିଶେଷ କରି କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାରେ ଅନେକ ଘର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ସେଥିପାଇଁ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ବାତ୍ୟାରେ ଯଦି ଘର ଭାଙ୍ଗିଥାଏ କିମ୍ବା କ୍ଷତିଗ୍ରସ୍ତ ହୋଇଥାଏ, ତେବେ ନୂଆ ଘର ଦେବେ ସରକାର। ଘର ଭାଙ୍ଗିଥିବା ଲୋକଙ୍କୁ ମିଳିବ ପକ୍କା ଘର। ଯେଉଁମାନଙ୍କ କଚ୍ଚା ଘର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି, ସେମାନଙ୍କୁ ପକ୍କା ଘର ଯୋଗାଇ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ ବିମର୍ଶ ହୋଇଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ଆଜି I estimate report ଆସିବ। ରବିବାରଠୁ ରାଜସ୍ୱ ବିଭାଗ, କୃଷି ବିଭାଗ, ସମନ୍ୱୟ ବିଭାଗ, ପରିସଂଖ୍ୟାନ ବିଭାଗ ଅଧିକାରୀ କ୍ଷେତ୍ର ସ୍ତରରେ ସ୍ଥିତି ଅନୁଧ୍ୟାନ କରି 48 ଘଣ୍ଟା ମଧ୍ୟରେ ରିପୋର୍ଟ ପ୍ରଦାନ କରିବେ। 7 ଦିନ ମଧ୍ୟରେ ଚୂଡ଼ାନ୍ତ ରିପୋର୍ଟ ଆସିବା ପରେ ନିୟମ ଅନୁସାରେ ସହାୟତା ପ୍ରଦାନ କରାଯିବ। ବାରମ୍ବାର ପ୍ରଭାବିତ ହୋଇଥିବା ଲୋକ ଓ ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିବା ଲୋକଙ୍କୁ ପକ୍କା ଘର ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ପରବର୍ତ୍ତୀ ଖବର, ଫସଲ କ୍ଷୟକ୍ଷତିରେ ସମୀକ୍ଷା କଲେ କୃଷିମନ୍ତ୍ରୀ। ବାତ୍ୟା ସିନା ଚାଲିଯାଇଛି, ହେଲେ ହେଇଛି ଦୁର୍ଦ୍ଦଶା। ଅନେକ ଅଞ୍ଚଳରେ ଚାଷ ଜମିର ପାଣି ଜମିବା କାରଣରୁ ଫସଲ ନଷ୍ଟ ହୋଇଯାଇଛି। ଏନେଇ ଚାଷୀ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ସହାୟତା ନେଇ ବଡ଼ ଘୋଷଣା କରିଛନ୍ତି ସରକାର। ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ସହାୟତା ଦିଆଯିବା ଘୋଷଣା କରାଯାଇଛି। ଆଜି ସମୀକ୍ଷା ବୈଠକ ବସିବା ବେଳେ ଘୋଷଣା କରିଛନ୍ତି କୃଷି ସଚିବ ଅରବିନ୍ଦ। ତାଙ୍କର କହିବା ଅନୁସାରେ ରାଜ୍ୟ 79,671 ହେକ୍ଟର ଜମି କ୍ଷତିଗ୍ରସ୍ତ ହୋଇଥିବା ନେଇ ପ୍ରାଥମିକ ଆକଳନ କରାଯାଇଛି। ରାଜ୍ୟ କୃଷି ଅଧିକାରୀଙ୍କ ମିଳିତ ସହଯୋଗ କ୍ଷୟ ଗଣନା କରାଯିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଯିଏ ସରକାରୀ ମେଡିକାଲରେ ପ୍ରସବ କରାଇବ, ତାଙ୍କୁ 5000 ଟଙ୍କା ଦେବାକୁ ପଡ଼ିବ। ଅନୁଗୋଳ ଜିଲ୍ଲାରେ କରାଚା ଗାଁର ପ୍ରତାପ ସାହୁଙ୍କ ପତ୍ନୀ ରୀତା ଗର୍ଭବତୀ ଥିଲେ। ଗତ 25 ତାରିଖରେ ସିଏ ଗର୍ଭ ଯନ୍ତ୍ରଣା ଯନ୍ତ୍ରଣା ପାଇଥିଲେ। ତେଣୁ ପ୍ରତାପ ତାଙ୍କ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଚିକିତ୍ସା ପରେ ମେଡିକାଲରେ ପ୍ରସବ କରିଥିଲେ ରୀତା। ପିଲା ଜନ୍ମ ପରେ ମେଡିକାଲରେ କାର୍ଯ୍ୟରତ ନର୍ସମାନେ ତାଙ୍କୁ ହାତ ଖର୍ଚ୍ଚ ପାଇଁ 5000 ଟଙ୍କା ମାଗିଥିଲେ। ମାତ୍ର ଦାରିଦ୍ର୍ୟ ଯନ୍ତ୍ରଣାରେ ଜର୍ଜରିତ ପ୍ରତାପ ଏତେ ଟଙ୍କା ଦେବା ପାଇଁ ଅସହାୟ ପ୍ରକାଶ କରିଥିଲେ। ତେବେ ଯିଏ ମେଡିକାଲରେ ପ୍ରସବ କରାଉଛି, ସିଏ 5000 ଦେଉଛି। ନର୍ସଙ୍କ ଠାରୁ ଏପରି କଥା ଶୁଣିବା ପରେ ଅଡୁଆରେ ପଡ଼ି ଯାଇଥିଲେ ପ୍ରତାପ। ବହୁ କଷ୍ଟରେ ପତ୍ନୀଙ୍କ ଚିକିତ୍ସା ପାଇଁ ପାଖରେ ରଖିଥିବା ଟଙ୍କା ଓ ଧାର ଉଧାର କରି 5000 ଟଙ୍କା ଯୋଗାଡ଼ କରିଥିଲେ। ସେହି ଟଙ୍କା ନର୍ସଙ୍କୁ ଦେଇଥିଲେ। ପରବର୍ତ୍ତୀ ସମୟରେ ଏହି କଥା ପ୍ରକଟ ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ଜାଣିବାକୁ ପାଇଥିଲେ। ଏକଥା ଜାଣିବା ପରେ ସ୍ଥାନୀୟ ଲୋକେ ମେଡିକାଲରେ ପହଞ୍ଚି ହୋ ହଲ୍ଲା କରିଥିଲେ। ସେଥିରେ ଭୟଭୀତ ହୋଇ ନର୍ସମାନେ ନେଇଥିବା 5000 ଟଙ୍କା ପ୍ରତାପଙ୍କୁ ଫେରାଇ ଦେଇଥିଲେ। ଏପରି ଅନ୍ୟ ପ୍ରସୂତିଙ୍କ ଠାରୁ ନେଇଥିବା ଟଙ୍କା ମଧ୍ୟ ଫେରାଇ ଦେଇଥିଲେ। ଟଙ୍କା ନେବା କଥା ଆଗକୁ ନ ବଢ଼ାଇବା ପାଇଁ ନର୍ସମାନେ ରୋଗୀଙ୍କୁ କହିଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ନିର୍ବାଚନ ମଇଦାନକୁ ଓହ୍ଲାଇବେ ମହେନ୍ଦ୍ର ସିଂ ଧୋନି। ନିର୍ବାଚନ ମଇଦାନରେ ନଜରରେ ଆସିବ ଭାରତର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ନିକଟରେ ହେବାକୁ ଥିବା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ତାଙ୍କୁ ଦେଖିବାକୁ ମିଳିବ। ଏହି ନିର୍ବାଚନ ଲାଗି ଧୋନିଙ୍କୁ ବ୍ରାଣ୍ଡ ଆମ୍ବାସାଡର ଭାବେ ନିର୍ବାଚନ କମିଶନ ନିଯୁକ୍ତି କରିଛନ୍ତି। ବିଧାନସଭା ନିର୍ବାଚନରେ କ୍ରିକେଟରଙ୍କ ତାଙ୍କ ଫଟୋ ବ୍ୟବହାର କରିବାକୁ ନିର୍ବାଚନ ଆୟୋଗଙ୍କୁ ଅନୁମତି ଦେଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ କେ ରବି କୁମାର କହିଛନ୍ତି। ନିର୍ବାଚନ ଅଧିକାରୀ ରବି କୁମାର କହିଛନ୍ତି, ମହେନ୍ଦ୍ର ସିଂ ଧୋନି ତାଙ୍କ ଫଟୋଗ୍ରାଫର ବ୍ୟବହାର ପାଇଁ ନିର୍ବାଚନ ଆୟୋଗଙ୍କୁ ସମ୍ମତି ଦେଇଛନ୍ତି। ଅଧିକ ବିବରଣୀ ପାଇଁ ଆମେ ତାଙ୍କ ସହିତ ଯୋଗାଯୋଗରେ ଅଛୁ। ଭୋଟରଙ୍କୁ ଏକଜୁଟ କରିବା ପାଇଁ ସେ କାର୍ଯ୍ୟ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ଅଧୀନରେ ଋଣ ସୀମା 10 ଲକ୍ଷରୁ 20 ଲକ୍ଷକୁ ବୃଦ୍ଧି। କେନ୍ଦ୍ର ବଜେଟ୍ 2024-25ରେ ଅର୍ଥମନ୍ତ୍ରୀ 23 ଜୁଲାଇ 2024ରେ କରିଥିବା ଘୋଷଣା ଅନୁଯାୟୀ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା ପିଏମଏମୱାଇ ଅଧୀନରେ ମୁଦ୍ରା ଋଣର ସୀମା ବର୍ତ୍ତମାନ 10 ଲକ୍ଷ ଟଙ୍କାରୁ 20 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ମୁଦ୍ରା ଯୋଜନାର ସାମଗ୍ରିକ ଉଦ୍ଦେଶ୍ୟକୁ ଆଗକୁ ବଢ଼ାଇବା ସହିତ ଉଦ୍ୟୋଗୀମାନଙ୍କୁ ପାଣ୍ଠି ଯୋଗାଉଛି। ଏହି ଅଭିବୃଦ୍ଧି ଆଗାମୀ ଉଦ୍ୟୋଗୀମାନଙ୍କ ପାଇଁ ବିଶେଷ ଭାବରେ ଲାଭଦାୟକ ଅଟେ, ଯାହା ସେମାନଙ୍କ ଅଭିବୃଦ୍ଧି ଏବଂ ସମ୍ପ୍ରସାରଣକୁ ସୁଗମ କରିଥାଏ। ଏକ ସୁଦୃଢ଼ ଉଦ୍ୟୋଗୀ ଇକୋସିଷ୍ଟମକୁ ପ୍ରୋତ୍ସାହିତ କରିବା ଦିଗରେ ସରକାରଙ୍କ ପ୍ରତିବଦ୍ଧତା ସହିତ ଏହି ପଦକ୍ଷେପ ନିଆଯାଇଛି। ଏ ସଂକ୍ରାନ୍ତରେ ଜାରି ବିଜ୍ଞପ୍ତି ଅନୁଯାୟୀ, ତରୁଣ ପ୍ଲସର ନୂଆ ବର୍ଗ 10 ଲକ୍ଷ ଟଙ୍କାରୁ ଅଧିକ ଏବଂ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ରହିଛି ଏବଂ ତରୁଣ ବର୍ଗ ଅଧୀନରେ ପୂର୍ବ ଋଣକୁ ସଫଳତାର ସହ ପରିଶୋଧ କରିଥିବା ଉଦ୍ୟୋଗୀମାନଙ୍କ ପାଇଁ ଉପଲବ୍ଧ ହେବ। ମାଇକ୍ରୋ ୟୁନିଟ୍ ପାଇଁ କ୍ରେଡିଟ୍ ଗ୍ୟାରେଣ୍ଟି ପାଣ୍ଠି ଅଧୀନରେ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏମ୍ ୱାଇ ଋଣର ଗ୍ୟାରେଣ୍ଟି କଭରେଜ ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ବନ୍ୟାରେ ବୁଡ଼ିଲା ପୋଲ, 10 ଗାଁକୁ ଯୋଗାଯୋଗ ଠପ। ବାଲେଶ୍ୱର ନୀଳଗିରି ଉପଖଣ୍ଡ ବେଗୁନିଆରେ ବନ୍ୟା ପାଣିରେ ବୁଡ଼ିଯାଇଛି ନିର୍ମାଣାଧୀନ ପୋଲ। ଫଳରେ 10ରୁ ଅଧିକ ଗାଁକୁ ଯୋଗାଯୋଗ ଠପ ହୋଇଯାଇଛି। ନୀଳଗିରି ବ୍ଲକ ବେଗୁନିଆ ପଞ୍ଚାୟତ ଦେଇ ବହି ଯାଉଥିବା ସରନଦୀ ଶାଖା ନଈ ଉପରେ ଏକ ପୁରୁଣା ପୋଲ ରହିଥିଲା। ତେବେ ଯାହା ନଷ୍ଟ ହେବା ପରେ ସେଠାରେ ପୋଲ ନିର୍ମାଣ କାମ ଚାଲିଥିଲା। ପୋଲ ନିର୍ମାଣ କାମ ଚାଲିଥିବା ବେଳେ ସେହି ରାସ୍ତା ଦେଇ ଗୋଟିଏ ଗାଁକୁ ଅନ୍ୟ ଗାଁକୁ ଲୋକେ ଯାଉଥିଲେ। ବାତ୍ୟା ଦାନା ଯିବା ପରେ ସୋନ ନଈରେ ଜଳସ୍ତର ବଢ଼ିଛି, ଯାହାକି ନିର୍ମାଣାଧୀନ ପୋଲଟି ବୁଡ଼ି ଯାଇଛି। ଫଳରେ ବେଗୁନିଆ, ମିତ୍ରପୁର, କଲ୍ୟାଣୀ ଓ ସିଙ୍ଗିରି ସମେତ 10ରୁ ଅଧିକ ଗାଁକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଲୋକମାନେ ଯାତାୟାତ କରିବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆପଣଙ୍କ ପାଖରେ ଥିବା 10 ଟଙ୍କିଆ କଏନ୍ ଅସଲି ତ? ଜାଣନ୍ତୁ କଣ କୁହେ ଆରବିଆଇ। ଖୁଚୁରା ବ୍ୟବହାର ଆସିବା ମାନେ ପ୍ରଥମେ ବ୍ୟବହାର ହୁଏ କଏନ୍। ଏବେ ତ ମାର୍କେଟରେ ଚାଲୁଛି 5 ଟଙ୍କିଆ ଏବଂ 10 ଟଙ୍କିଆ କଏନ୍। ଖାସ୍ କରି ଅଧିକ ବ୍ୟବହାର ହେଉଛି 10 ଟଙ୍କିଆ କଏନ୍। ଏମିତିକି ସମସ୍ତଙ୍କ ପାଖରେ ଥିବା ଏହି କଏନ୍ ଅସଲି କି ନକଲି କେମିତି ଜାଣିବେ? ଦୀର୍ଘ ଦିନ ଧରି ଦେଶରେ ପ୍ରଚଳିତ 10 ଟଙ୍କିଆ କଏନ୍। ଏହା ପ୍ରଥମେ 2005 ମସିହାରେ ଆସିଥିଲା। ବର୍ତ୍ତମାନ ଯାଏଁ 14 ପ୍ରକାର 10 ଟଙ୍କିଆ କଏନ୍ ଆସିଛି। ପ୍ରତ୍ୟେକ ମୁଦ୍ରାରେ କିଛି ନା କିଛି ବିଶେଷ ଜିନିଷ ଦେଖିବାକୁ ମିଳିଥାଏ, ଯାହା ଆମ ଦେଶର ସଂସ୍କୃତିକୁ ପ୍ରତିଫଳିତ କରିଥାଏ। ଆରବିଆଇ ଅନୁଯାୟୀ ସମସ୍ତ ଡିଜାଇନର 10 ଟଙ୍କିଆ କଏନ୍ ଅସଲି। ବଜାରରେ ଯାହା ବି କଏନ୍ ରହିଛି, ସେଗୁଡ଼ିକ ସବୁ ବୈଧ ଅଟେ। ଦୋକାନୀମାନେ ସମସ୍ତ ପ୍ରକାର 10 ଟଙ୍କିଆ କଏନ୍ ନେଇପାରିବେ। ଯଦି କୌଣସି ଦୋକାନୀ ଏହି 10 ଟଙ୍କିଆ କଏନ୍ ନେବାକୁ ମନା କରନ୍ତି, ତେବେ ତାଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ସାମ୍ନା କରିବାକୁ ପଡ଼ିପାରେ। ଲୋକଙ୍କ ସନ୍ଦେହ ଦୂର ପାଇଁ ଆରବିଆଇ ଟୋଲ୍ ଫ୍ରି ନମ୍ବର 14440 ଜାରି କରିଛନ୍ତି। ଏହି ନମ୍ବରକୁ କଲ୍ କରି 10 ଟଙ୍କିଆ କଏନ୍ ବିଷୟରେ ଜାଣିପାରିବେ, ଯାହା ବଜାରରେ ଦ୍ୱନ୍ଦ୍ୱ ହ୍ରାସ କରିବା ଏବଂ ଲୋକମାନେ ଅସଲି କଏନ୍ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ରତନ ଟାଟାଙ୍କ 10,000 କୋଟିର ଇଚ୍ଛାପତ୍ର। ବଦାନ୍ୟ ଶିଳ୍ପପତି ରତନ ଟାଟାଙ୍କ ଦେହାନ୍ତ ପରେ ତାଙ୍କ 10,000 କୋଟି ଟଙ୍କାର ଇଚ୍ଛାପତ୍ରକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ନିଜ ସମ୍ପତ୍ତି କେଉଁମାନଙ୍କୁ ମିଳିବ, ସେଥିରେ ସେ ଉଲ୍ଲେଖ କରିଛନ୍ତି। ତାଙ୍କ ପୋଷା କୁକୁର ଟିଟୋକୁ ଯେଭଳି ଅସୀମିତ ଯତ୍ନ ମିଳିପାରିବ, ସେଥିପାଇଁ ସେ ଇଚ୍ଛାପତ୍ର ବ୍ୟବସ୍ଥା କରିଛି। 6 ବର୍ଷ ପୂର୍ବେ ସେ ଏହି ଜର୍ମାନ ସେଫର୍ଡ ବ୍ରିଡ୍ର କୁକୁରକୁ ଘରକୁ ଆଣିଥିଲେ। ତାଙ୍କ ରୋଷେଇଆ ରାଜନ ସେ କୁକୁରଟିର ଯତ୍ନ ନେଉଛନ୍ତି। ଏହି ଇଚ୍ଛାପତ୍ରରେ ଟାଟାଙ୍କ ଘନିଷ୍ଠ କୁହାଯାଇଥିବା ଯୁବକ ଶାନ୍ତନୁ ନାଇଡୁଙ୍କ ନାମ ରହିଛି। ତାଙ୍କ ଷ୍ଟାର୍ଟଅପ୍ ପାଇଁ ଦିଆଯାଇଥିବା ଋଣ ଛାଡ଼ କରିବାକୁ ରତନ ଟାଟା ଇଚ୍ଛାପତ୍ରରେ ଲେଖିଛନ୍ତି। ରତନ ଟାଟାଙ୍କ ପ୍ରାୟ 10,000 କୋଟି ଟଙ୍କା ସମ୍ପତ୍ତି ରକ୍ଷଣାବେକ୍ଷଣ ରତନ ଟାଟା ଏଣ୍ଡାଓମେଣ୍ଟ ଫାଉଣ୍ଡେସନ କରିବ। ସେ ନିଜ ସମ୍ପତ୍ତିର କିଛି ଅଂଶ ଭାଇ ଜିମି ଟାଟା, ସାବତ ଭଉଣୀ ଶିରିନ ଓ ଡିଆନା ଜିଜିଭୋଇ, ଘରୋଇ ସହାୟକ ଓ ଅନ୍ୟମାନଙ୍କ ନାମରେ କରିଛନ୍ତି ବୋଲି ଜଣାପଡ଼ିଛି।